3 2 1 फाइनाली सांग मैंने आम आसी पहुँची गले आम बुढ़ापण नदी को माछ धरने आउ बन्या पानी टी कमी जाइए आज देखिए कौन माछ धरुचु आउ तो चलो डेरी नक जाल पकेबा भाई तो बहुत दिन पर आम आसचु जाल पकईते देखा कौन माछ लगुच सुह आग ठार माने टिके कमी सुह तो फिंगा ना साइड पकईदे जी भी सुह अच्छी जाल को घुषाड़ी ले देखले ना बहुत बड़ जालटा मेलुची माने भाई प्रथम जाल पटारे विश्वास करें तो खतरनाक चिंगुड़ी माछ लगुच चलो देखो आप भाई विश्वास भी मुझे करी एत चिंगुड़ी माछ लगे ना देखो तो चिंगुड़ी माछ लगी सब पेटी की चिंगुड़ी लगी चल प्रथम जाल पटार देखु चिंगुड़ी माछ देखु चिंगुड़ी माछर साइज देखु सब पेटुड़ी चिंगड़ी सब पेटुड़ी चिंगड़ी आहरी बहुत गाय अच्छे हाथ में रहुनी जगह कलुनि भाई एमती माछ लगे खुशी लगी जाए डेई पड़ुंट हाथ भी रहुना माने एकला विश्वास करिए बहुत ही कष्ट हो जाल पकड़ बाहलु ये केमी वाटरफल होती देखो माने ये माने डर लगे देखो माने पानी सुह देखो ना केमिति पानी आसुची भाई बहुत जोर से पानी पड़ुची देखिले मुंड खराब हो मोर भाई पूरा डर लगे गोटे जाल पकेबा ये किंतु चिंगुड़ी माछ बहुत लगुच माने जाल टिके भीतर को पड़गला आमर प्रथम थर देखुंत जदि टिके भल लगे ना तो आम वीडियो को लाइक करी आम चैनल को सब्सक्राइब करदे देखो तो चिंगुड़ी माछ केमी लगी आगे सब करुआ छुआ यही करुआ चलो चलो जाल खोलिया भल माछ लगी एक नंबर माने एक नंबर माछ लगी जाल बन्या पर माछ माने जाल भेराइट प्रकार माछ लगुंट करुआ छुआटा आहरी करुआ अच्छा चिंगुड़ी भाई सेमती लगी चिंगुड़ी पूरा खाली चिंगुड़ी माने पेटड़ी चिंगुड़ी देखो केमिति बहुत अच्छा हे करुआ छुआ चिंगुड़ी देखु माने प्रबल प्रकार माने बहुत चिंगुड़ी माछ लगे एमती माछ लगे खुशी लगे मत ओहो केमिति लगुच आमर माछ धरा वीडियो कमेंट रे जनइबे आम चैनल को सब्सक्राइब निहाती करेंगे माने डेली माछ धरा वीडियो देखिया जाल माछ अच्छी
ଜାଲ ଚିଙ୍ଗୁଡ଼ି ମାଛ କ'ଣ ଏବେ ଦେଖାଯାଉଛି ନା? ଏ ଚିଙ୍ଗିଡ଼ା ଗୋଟେ ଆସିଛି ଭାଇ, ଚିଙ୍ଗିଡ଼ା ଚିଙ୍ଗିଡ଼ା ଜାଲରେ ଗୋଟେ ଚିଙ୍ଗିଡ଼ା ମାଛ ଲାଗିଛି। ଏମିତି ମାଛ ଲାଗିଲେ ଖୁସି ଲାଗିଯିବ ଆଜ୍ଞା। ଚିଙ୍ଗୁଡ଼ି ମାଛ ଦେଖ କେମିତି ହେଉଛନ୍ତି ଜାଲରେ, ଦେଖନ୍ତୁ ମାଛ କେମିତି ଜାଲରେ ହେଉଛନ୍ତି। ମାନେ ମାଛ ଦେଖନ୍ତୁ ଜାଲରେ କେତେ ଲାଗିଛନ୍ତି। ତ ଏବେ ଜାଲରୁ ମାଛ ଖୋଲିବା। ମାଛ ମାନେ ପ୍ରବଳ ଲାଗୁଛନ୍ତି। ମାଛ ବି ଯେମିତି ଲାଗୁଛି ଆଜ୍ଞା, ଡର ବି ସେମିତି ଲାଗୁଛି। ଓ ଆଅ, ଏଟା ଚିଙ୍ଗିଡ଼ା ମାଛଟା, ଚିଙ୍ଗିଡ଼ା। ଆରେ ଭାଇ ଭାଇ ସବୁ ହାତର ବାହାରି ପଡ଼ୁଛନ୍ତି। କ'ଣ ଦେଖିବି ଆପଣମାନଙ୍କୁ, ଏକ ଧରି ସାରିଲେ ଆପଣମାନଙ୍କୁ ଦେଖେଇବି। ଏବେ ଯାଇକି ଡେଇଁ ପଳାଉଛନ୍ତି। ଓ ଭାଇ ଆଉ ଟିକେ ପାଖକୁ ଆଣୁଛି ରୁହ। ଏବେ ଦେଖନ୍ତୁ ଜାଲକୁ, ଏଇଠି ଭଲସେ ଦେଖିପାରୁଥିବେ ଏବେ। ଚିଙ୍ଗୁଡ଼ି ମାଛ ମାନେ ଅଧେ ଡେଇଁ ପଡ଼ୁଛନ୍ତି। ଆସିଛି ଆସିଛି, ମାଛ ଆସିଛି। ବାବା ମାନେ ଖସି ବାହାରି ଯାଉଛନ୍ତି ଜାଲରୁ ମାଛ। ମାଛ ଦେଖନ୍ତୁ, ଚିଙ୍ଗୁଡ଼ି ମାଛ ସବୁ। ତ ଖୋଲି লিয়ে ଯା, ଫାଷ୍ଟ ମାଛକୁ ଖୋଲି ଲିଉଛି। କ'ଣ ଦେଖାଯାଉଛି ନା? ଦେଖାଯାଉଥିବ ବୋଧେ ମାଛ। ବାଲିକିଡ଼ା ମାଛଟା କେତେ ବଡ଼ଟା ଦେଖନ୍ତୁ। ଆଉ ଚିଙ୍ଗୁଡ଼ି ମାଛ ପୁରା ସଲିଡ୍ ସାଇଜ୍। ଚିଙ୍ଗୁଡ଼ି ଆସିଛି, ଚିଙ୍ଗୁଡ଼ି ମାଛ ଆବାଜ ମାନେ ଅଲଗା ପ୍ରକାର। ଏଇ ଦେଖନ୍ତୁ ଚିଙ୍ଗୁଡ଼ି, ଏଇ ବାବା ଡେଉଁଛି ମାନେ ଭାଇ ଖତରନାକ ଡେଉଁଛି ପୁରା। ଏଇ ଦେଖନ୍ତୁ, ଆଉ ଯାହାକି ମୋବାଇଲ ପୁରା କାଦୁଅରେ ଭର୍ତ୍ତି, କାଦୁଅରେ ମୋବାଇଲ ଭର୍ତ୍ତି ପୁରା। ଆଉ ନିହାତି କମେଣ୍ଟରେ ଜଣେଇବେ ମୋର ଜାଲ ପକା କେମିତି ଲାଗୁଛି। ଭାଇ ଛୋଟ ଚିଙ୍ଗୁଡ଼ି ମାଛ ବହୁତ ଛୋଟ ଚିଙ୍ଗୁଡ଼ି ଦେଉଛନ୍ତି ମାନେ। ଭାଇ ସାହାବ, ଭାଇ ମୁଁ ବିଶ୍ୱାସ କରିଥିଲିନି। ଦେଖନ୍ତୁ ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ଦେଖାଯାଉଛି ନା? ଦେଖନ୍ତୁ ମାନେ କେତେ ଚିଙ୍ଗୁଡ଼ି ମାଛ ଲାଗିଛନ୍ତି ଦେଖ। ମୁଁ ଆଗେ ଖୁଲେ ଭାଇ, ମାନେ ଗୋଟେ ଜାଲ ପଟାରେ ଏତେ ଖାଇ ଚିଙ୍ଗୁଡ଼ି ମାଛ ଭାଇ।
ଆଉ ମାନେ ଜାଲ ଝାଡ଼ିବି କେଉଁଠି, ମାନେ ଜାଗା ବି ଠିକ୍ ସେ ନାହିଁ ଜାଲ ଝାଡ଼ିବା ପାଇଁ। ଅଧେ ମାଛ ଧରୁଛି ଯଦି କୁଢ଼େଇ କୁଢ଼େଇ, ଅଧେ ମାଛ ଡେଇଁ ପଡ଼ୁଛନ୍ତି। ମାନେ ଗୋଟେ ବଡ଼ ଚିଙ୍ଗୁଡ଼ି ଲାଗିଛି, ଭେନାମି ଚିଙ୍ଗୁଡ଼ିଟେ। ଦେଖେଇବି କେମିତି, ମାନେ ବାହାରିଯିବ ଯଦି ପୋଜିବ। କେତେ ବଡ଼, ମାନେ ଟାଇଗର ଭଳିଆ, ଟାଇଗର ଠାରୁ ବି ଆହୁରି ବଡ଼। ଆଉ ଭାଇ ପେଟିକି ଚିଙ୍ଗୁଡ଼ି ଦେଖ, ବହୁତ ଲାଗିଛି। ଆଉ ମାନେ ନଦୀ କୂଳରେ ମୁଁ ଝାଡ଼ୁଛି ଜାଲ। ହ୍ୟାଲୋ ଭାଇ, ସେ ଡେଇଁକି ବାହାରିଯିବ ନା କ'ଣ? ଏ ମୁଠା ମୁଠା ମାଛ ପୁରା। ମାଛ ଦେଖନ୍ତୁ। ଆରେ ଆଉ ଭାଇ କ୍ୟାମେରାରେ କାଦ ଲାଗିଛି ବହୁତ। ଭାଇ ବହୁତ ଗାଈ ଚିଙ୍ଗୁଡ଼ି ମାଛ ଧରି ସାରିଲେଣି। ମାନେ ଏଇ କେତେ ପଟାରେ ଦେଖିଥିବେ, ମାନେ ଯେତିକି ପଟା ପକେଇଛି ଆପଣଙ୍କ ସାମ୍ନାରେ ହିଁ ପକେଇଛି ଜାଲ। ଚାଲ ଏବେ ଟିକେ ମୁଁ କ୍ୟାମେରା ବନ୍ଦ କରୁଛି, କାହିଁକିନା ଭିଡ଼ିଓ କରିକି ବେଶୀ ମାଛ ବି ଧରି ହେଉନି ହେଲା। ଆଉ ଆକ୍ଚୁଆଲି ବହୁତ ମାଛ ଧରି ଦେଇଛି। ଏବେ ଟିକେ ବନ୍ଦ କରୁଛି, ଫାଇନାଲି ଧରି ସାରି ଆପଣମାନଙ୍କୁ ଦେଖେଇବି। ଓକେ। ଆଜ୍ଞା, ଜାଲ ଯେତେବେଳେ ଏମିତି ଖୁଲେ ଭାଇ ଡର ଲାଗେ ପଛପଟେ କିଏ ଯେମିତି ଟାଣି ନେବ ଭଳିଆ। ଭାଇ ସତରେ ନା ଭାଇ, ଆଉ ଟିକେ ଉପରକୁ ପଳେଇବା। ଚିଙ୍ଗୁଡ଼ି ମାଛ ଦେଖନ୍ତୁ, ଏକଲା ନା ଡର ଲାଗୁଛି। କାହିଁକି ବନ୍ୟା ପାଣି ବି ମାନେ ପ୍ରବଳ ଆସିଛି। ଆଉ ଭାଇ ବହୁତ ଜାଗାରେ ଏବେ ପାଣି ଆସୁଛି। ଆଉ ଯେପଟେ ମୁଁ ଚାଲିଛି ଦେଖନ୍ତୁ କେମିତି କରିଛି ଦେଖନ୍ତୁ, ମାନେ ଘାଣ୍ଟି ଦେଇଛି ଏଗାରେ। ଏପଟେ ମୁଁ ଘାଣ୍ଟି ଦେଇଛି। ଆଉ ଦେଖନ୍ତୁ କେହି ବି ନାହିଁ ନଦୀରେ, ଦେଖନ୍ତୁ ନଈ କୂଳରେ। ମାନେ ମୁଁ ଏକଲା ମାଛ ଧରିଛି। ଗୋଟେ ବଡ଼ ପହଳା ମାଛ ଲାଗିଯାଇଥାନ୍ତା କି, ଗୋଟେ ଖୁସି ଲାଗିଯାଇଥାନ୍ତା। ଚିଙ୍ଗୁଡ଼ି ମାଛ କମ୍ପଲସରି, ଚିଙ୍ଗୁଡ଼ି ମାଛ ଆସିବେନି କ'ଣ ଆସିବେ? ଦେଖନ୍ତୁ ମାଛ ଚିଙ୍ଗୁଡ଼ି ମାଛ ଆସୁ କ'ଣ ଆସୁ, ଆଗେ ଚିଙ୍ଗୁଡ଼ି ମାଛ ନିହାତି ଆସିବେ। ପେଟିକି ଚିଙ୍ଗୁଡ଼ି ସେଠି ଜାଲରେ ଛନ୍ଦି ହେଇଛି ବେଙ୍ଗ ମାଛଟେ। ଆଉ ଏ ଖୁଲି ହେଉନି, ବେଙ୍ଗ ମାଛଟେ ଛନ୍ଦିଛି ମାନେ ଜାଲରେ, ମାନେ ସେ ଫୁଲି ଯାଇଛି। ବେଙ୍ଗ ମାଛଟେ ପେଟରେ ଆଉଁସି ଦେବେ ଯେତେ, ସେ ଆହୁରି ଫୁଲିଯିବେ। ଏହାକୁ ଛାଡ଼ିଦେବା, ଏଇଠି ପକେଇବା। ଜାଲ ଟାଣି ନେଇଯିବ ସେପଟେ। ଆଜ୍ଞା ମୁଁ ବି ଟାଣିବି, ଏଇପଟେ ଟାଣି ରଖିବି, ଚେଷ୍ଟା କରିବି ଏଇପଟେ ଜାଲ ଆଣିବା ପାଇଁ, ହେଲେ ମାଛ ବାହାରି ଯିବେ। ଆଜ୍ଞା ଭାଇ ଜାଲ ଲାଗିଥିଲା, ଖୋଲିଗଲା। ଆଜ୍ଞା ଜାଲ ଲାଗିଯାଇଛି ମୋର। ମାନେ ଲାଷ୍ଟ ଟାଇମ୍ରେ ହିଁ ଜାଲ ଫସିଗଲା ଆମର, ଏଇଠି ଜାଲ ଫସିଗଲା। ମାନେ ଓହ୍ଲିତେ ବି ଏବେ ଦେଖନ୍ତୁ, ମୁଁ ଏଇପଟେ ଆସିଥିଲା ଆଉ ଏପଟେ ପାଣି ବି ବହୁତ ଉଠିଲା। ମୁଁ ପଳେଇବି ସେଇପଟରୁ ଜାଲ ଟାଣିବି, ଦେଖିବା ଯଦି ଖୋଲିଯିବ। ବାପାଲୋ, ମାନେ ଜଙ୍ଗି ଉପରକୁ ପାଣି। ମାନେ ଜଙ୍ଗେ ଉପରକୁ ପାଣି ପାଶି ଆସିଛି ନାଳଟେ। କ'ଣ କରିବି, ଜାଲ ଖୋଲୁନି।
खुली जाइए एबे यही पटरू जाल टाणिया ताहले जो खुली बोली से अच्छी आगुरी देखी तथा जाल पकईदेली बहुत टाइम जाल रहा भाई माछ लगी आहरी माछ लगी बेसी टाइम रहीगला सुहर एक टाणी देगला जालटा को माछ लगी भाई बहुत सुह बहुत अच्छे जाल टाणी ले माछ लगी ना लास्ट पटारे माछ ना एबे हम घर को जीवा जुआर भी बहुत उठी गला आउ घर पहुँचले माछ देखी केते कौन धरछि तो चलो हम घर को चलले प्रथम एखन तो माछ आज केते माछ धरिलु तो देखिले फाइनाली आज एतिकी चिंगुड़ी माछ धरिछु खाली चिंगुड़ी माछ देखन माने बड़ बड़ साइज सब केते बड़ साइज एटा चिंगड़ा माछटा आ गोटे हे भेनामी चिंगुड़ी एटा भेनामीटा केते बड़ भेनामी देखुचंती ना मिनिमम एटा 12 ग्राम हे जियो 12-13 ग्राम भेनामी माछटा ये देखो ओरिजिनल है पूरा तो देखा आउ गोटे दमदार फिशिंग वीडियो रे रोइली।